ପିଲାମାନେ ବର୍ତ୍ତମାନ ବିଶ୍ୱରେ ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି କରୋନାକୁ ନେଇ, ସେଥିପାଇଁ ବର୍ତ୍ତମାନ ସମସ୍ତେ ମର୍ମାହତ। ବିଶେଷ କରି ଆମର ଶିକ୍ଷା କ୍ଷେତ୍ର ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ କରୁଛି। ପିଲାମାନେ ଭବିଷ୍ୟତର ବଂଶଧର, ଭାରତର ଯିଏକି ଭବିଷ୍ୟତ ବା ପୃଥିବୀର ଯିଏ ଯେଉଁମାନେ ହେଉଛନ୍ତି ଭବିଷ୍ୟତ, ଆଜି ସେମାନଙ୍କର ପାଠପଢ଼ା ଠିକ୍ ଢଙ୍ଗରେ ହୋଇପାରୁନାହିଁ। କାରଣ ସ୍କୁଲ ବନ୍ଦ, ଶିକ୍ଷକମାନଙ୍କ ସାମ୍ନାରେ ବସି ପିଲାମାନେ ଯେତିକି ଅଧ୍ୟୟନ କରିବା କଥା ତାହା ମଧ୍ୟ କରିପାରୁନାହାନ୍ତି। ତେଣୁ ଏହିସବୁ ଦୃଷ୍ଟିରୁ ଭଗବାନଙ୍କ ପାଖରେ ପ୍ରଣାମ ଜଣାଇ ମୁଁ ଆମର ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସଂସ୍କୃତ ବିଷୟ, ସଂସ୍କୃତ ବ୍ୟାକରଣ ପ୍ରକାଶର ପ୍ରଥମ ଅଧ୍ୟାୟ ସ୍ତ୍ରୀ ପ୍ରତ୍ୟୟ ଆରମ୍ଭ କରିବା ପାଇଁ ଯାଉଛି। ଆଶା କରିବି ମୋ ପିଲାମାନେ ଯତ୍ନର ସହକାରେ ତାକୁ ଟିକେ ମନ ଧ୍ୟାନ ଦେଇ ଦେଖିଲେ ନିଶ୍ଚୟ ଆଗାମୀ ପରୀକ୍ଷାରେ ସେମାନେ ଭଲ ଉନ୍ନତି କରିବେ। ଆଜି ଆମେ ସେଇ ସ୍ତ୍ରୀ ପ୍ରତ୍ୟୟ ବିଷୟରେ ଜାଣିବା ଯେ ପ୍ରକୃତ ସ୍ତ୍ରୀ ପ୍ରତ୍ୟୟ କ'ଣ ବା କାହାକୁ କହନ୍ତି। ଦେଖ, କେତେ ଗୁଡ଼ିଏ ପ୍ରତ୍ୟୟ ଅଛନ୍ତି ଯାହାକୁ ନେଇ ଆମେ ପୁଲିଙ୍ଗ ଓ କ୍ଳିବଲିଙ୍ଗ ଶବ୍ଦରେ ଯୋଗ କରି ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିଥାଉ, ସେହି ପ୍ରତ୍ୟୟ ଗୁଡ଼ିକୁ ସ୍ତ୍ରୀ ପ୍ରତ୍ୟୟ କହନ୍ତି। ବୁଝିହେଲା କ'ଣ ହେଲା? କେତେ ଗୁଡ଼ିଏ ପ୍ରତ୍ୟୟ ଅଛନ୍ତି ଯାହାକୁ ନେଇ ଆମେ ପୁଲିଙ୍ଗ ଓ କ୍ଳିବଲିଙ୍ଗ ଶବ୍ଦରେ ଯୋଗ କରି ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିବାକୁ କରିଥାଉ, ତାହାକୁ ଆମେ ସ୍ତ୍ରୀ ପ୍ରତ୍ୟୟ କହିଥାଉ। ତାହେଲେ ସେ ସ୍ତ୍ରୀ ପ୍ରତ୍ୟୟ ଗୁଡ଼ିକ କ'ଣ କ'ଣ? ସେ ପ୍ରତ୍ୟୟ ଗୁଡ଼ିକ କ'ଣ କ'ଣ ନା, ଗୋଟେ ରହିଲା ଟାପ୍, ଯାହାର ଶେଷରେ କ'ଣ ରହେ ନା ଆ ରହେ ବା ଅବଶେଷ ଆ ଆସେ। ଦୁଇରେ ହେଲା ହିଟ୍, ଯାହାର ଅବଶେଷ ଦୀର୍ଘ ହି ରହେ। ତିନିରେ ହେଲା ଆନିପ୍, ଯାହାର ଅବଶେଷ ଆନି ବା ଆଣି ରହେ। ଚାରିରେ ହେଲା ଓମ୍, ଯାହାର ଅବଶେଷ ଦୀର୍ଘଉ ରହେ। ଏଇ ହେଲା ପ୍ରତ୍ୟୟ। ଆମେ ତାକୁ କ'ଣ କରିଥାଉ ନା ବିଭିନ୍ନ ଶବ୍ଦରେ ଯୋଗ କରି, ପୁଲିଙ୍ଗ ଆଉ କ୍ଳିବଲିଙ୍ଗ ଶବ୍ଦରେ ଯୋଗ କରି ଆମେ ତାକୁ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରିଥାଉ। ଦେଖ, ତାପ ତାପ ପ୍ରତ୍ୟୟର ଅବଶେଷ କ'ଣ ରହିଲା ନା ଆ। ଇମ୍ ଦୁଇରେ ହେଲା ଇମ୍, ଏମ୍ରୁ ଅବଶେଷ ରହିଲା ଦୀର୍ଘ ଇ। ତିନିରେ ହେଲା ଆନିପ୍, ଆନିପ୍ରୁ ଅବଶେଷ ଆସିଲା ଆନି ବା ଆଣି। ଚାରିରେ ହେଲା ଓମ୍, ଓମ୍ରୁ ଅବଶେଷ ରହିଲା ଦୀର୍ଘ। ତେଣୁ ଏଗୁଡ଼ିକୁ ଆମେ କେମିତି ପ୍ରୟୋଗ କରିବା ତାହା ଆସ ଆମେ ଦେଖିବା। ଆସ ପିଲାମାନେ, ଆମେ ବର୍ତ୍ତମାନ ସେ ଯେଉଁ ପ୍ରଥମରେ ଆସିଥିଲା ଟାପ୍ ପ୍ରତ୍ୟୟ, ସେ ଟାପ୍ ପ୍ରତ୍ୟୟକୁ ନେଇ ଆମେ କେତେ ଗୁଡ଼ିଏ ଶବ୍ଦ ସମାଧାନ କରିବା। କେମିତି ସେ କ'ଣ ହେଉଛି ଟାପ୍ ପ୍ରତ୍ୟୟ ଯୋଗ ହେଉଛି? ଦେଖ ପିଲେ, ତମେ ଆଗକୁ ପଢ଼ିବ, ଯେତେବେଳେ ଆମେ ସନ୍ଧି ପଢ଼ିବା ସେତେବେଳେ ଯେଉଁ ସନ୍ଧି ତ ନବମରେ ପଢ଼ିଥିଲ, ତେଣୁ ଦେଖ କ'ଣ ଥିଲା ସେଠି ନା ଅଜ। ପ୍ରଥମ ପୁଲିଙ୍ଗ କ'ଣ ଅଛି ନା ଅଜ, ଜରେ କ'ଣ ଅଛି ନା ଅ ଅଛି। ତେଣୁ ଯେତେବେଳେ ଟାପ୍ ଟାପ୍ ଯୋଗ କଲେ ତାପ କ'ଣ ଆସିଲା, ଅବଶେଷ ରହିଲା ଆ। ତେଣୁ ଅ ଆଉ ଆ ଏ ଦୁଇଟାକୁ ମିଶିକି କ'ଣ ହେଇଗଲା ନା ଅଜା। ଦେଖ ପିଲେ, ଦେଖ ଅଜ ଯୁକ୍ତ ଆ, ତାପ ଆ ରହିଲା, ତାପ କ'ଣ ଆସିବ ନା ଆ। ତେଣୁ ଏଇ ଆଟା ତାପରୁ ସେ ପଳେଇଯାଏ, ଟାପ ପଳେଇଯାଏ, ତେଣୁ ଆଟା ଅଛି। ତେଣୁ ଅ ଯୁକ୍ତ ଆ ସମାନ କ'ଣ ହେଇଯିବ ନା ଆ ହେଇଯିବ, ଅଜା। ମାନେ ଅଜ ହେଲା ଅଣ୍ଡିରା ଛେଳି, ଅଜା ହେଲା ମାଈ ଛେଳି। ବୁଝିହେଲା? ଅଶୋ ସେଇଭଳିଆ ମଧ୍ୟ ଆ ଯୋଗ ହେଇକିରି ତା ପ୍ରତ୍ୟୟ ଯୋଗ ହେଇକିରି ହେଇଛି କ'ଣ, ଅଶୋରୁ ଅଶୁଆ ହେଇଛି। ହେଲା, ହେଲା ଅଣ୍ଡିରା ଘୋଡ଼ା, ହେଲା ମାଈ ଘୋଡ଼ା। ଛାତ୍ର ଦେଖ, ଏଠି ହେଲା ଛାତ୍ରା। ଗୋଟେ ସନ୍ଦେହ ହୁଏ ବା ସାଧାରଣରେ କହିଛନ୍ତି କ'ଣ ନା ଛାତ୍ରର ସ୍ତ୍ରୀଲିଙ୍ଗ ହେଉଛି ଛାତ୍ରୀ।
ବାସ୍ତବରେ ତା ନୁହେଁ। ଆମର ଛାତ୍ରର ସ୍ତ୍ରୀଲିଙ୍ଗ ହେଉଛି କ'ଣ ନା ଛାତ୍ରା, ବୁଝିଗଲା। ଏ ପରୀକ୍ଷା ଉପଯୋଗୀ ଭଲ ରକମ ମନେ ରଖିବ, ଏ ଯେତେ ଗୁଡ଼ିଏ ଆମେ ଲେଖିଦେଇଛୁ ମୁଁ ଲେଖିଛି ସେଗୁଡ଼ିକ ସବୁ ଯାହା ପରୀକ୍ଷା ଉପଯୋଗୀ ବା ଆଗାମୀ ପରୀକ୍ଷାରେ ଆସିବ ସେଇ ଏକ୍ଜାମ୍ପଲ ଗୁଡ଼ାକ ହିଁ ଏଠାରେ ଦିଆଯାଇଛି, ଆଉ ଅବଶିଷ୍ଟ ଯାହା ତୁମ ବହିର ରହିଛି ତାକୁ ମନ ଦେଇକି ପଢ଼ିବ, ବୁଝିଲ। ଛାତ୍ରର କ'ଣ ଥିଲା, ଥିଲା ତେଣୁ ଇଏ ତାପରେ ଆ ଯେତେବେଳେ ଯୋଗ ହେଇଗଲା ହେଲା ଛାତ୍ରା, ସେଭଳିଆ ଶିଷ୍ୟ ଶିଷ୍ୟା ଶ୍ରେଷ୍ଠ ଶ୍ରେଷ୍ଠା ବର୍ଷ ବର୍ଷା ହେଲା ବର୍ଷ ହେଲା ଛୁଟା ମାନେ ବାଳକ ଏବଂ ଛୋଟ ପିଲା, ଛୋଟ ପିଲା ବାଳକ ବର୍ଷା କହିଲା ବେଳକୁ କ'ଣ ହେଇଗଲା ନା ତାର ସ୍ତ୍ରୀଲିଙ୍ଗ ହେଇଗଲା ସେଇ ସ୍ତ୍ରୀ ପ୍ରତ୍ୟୟରେ, କୃଷକ କୃଷା କୃଷକ କହିଲେ ସରୁଆ ପତଳା ମାନେ କୃଷ ଶରୀର ଯେଉଁଟା ଛୋଟ ପତଳା ଶରୀର ଆମେ କହୁଛେ ସେଇଟା ହେଉଛି କୃଷର, କୃଷା ହେଲା ସ୍ତ୍ରୀଲିଙ୍ଗ। ଦ୍ୱିତୀୟ ତାର ସ୍ତ୍ରୀଲିଙ୍ଗ ହେଲା ଦ୍ୱିତୀୟା, ବାଳ ତାର ସ୍ତ୍ରୀଲିଙ୍ଗ ହେଲା ବାଳା, ବାଳ କହିଲେ ଛୋଟ ପିଲା, ବାଳା କହିଲେ ସେଇ ଛୋଟ ଝିଅ। ଜ୍ୟେଷ୍ଠ ଜ୍ୟେଷ୍ଠା ଶ୍ରେଷ୍ଠ ଶ୍ରେଷ୍ଠା ଏମିତି ତା ପ୍ରତ୍ୟୟକୁ ନେଇକିରି ଆମେ ପ୍ରଥମେ ଦେଖିଲେ କ'ଣ ନା ଏଇ ଏକ୍ଜାମ୍ପଲ ଗୁଡ଼ିକ ନେଲେ ଏବଂ ଏଗୁଡ଼ିକୁ ତୁମେ ପିଲାମାନେ ଭଲ ରକମ ମନେ ରଖିବ ଏବଂ ପଢ଼ିବ, କାହିଁକି ନା ଏହା ହିଁ ହେଉଛି ପରୀକ୍ଷା ଉପଯୋଗୀ ପ୍ରଶ୍ନ। ଆଉ ଦେଖ ପିଲାମାନେ ଆମେ ତା ପ୍ରତ୍ୟୟର ପ୍ରଥମ ଗୋଟେ ପଏଣ୍ଟ ଦେଖିଲେ, ବର୍ତ୍ତମାନ ଦ୍ୱିତୀୟ ପଏଣ୍ଟ ଦେଖିଲା। ଦ୍ୱିତୀୟ ପଏଣ୍ଟରେ କହିଲା ତର ତମ ଓ ଇଷ୍ଟ ପ୍ରତ୍ୟୟାନ୍ତ ତଥିତ ପଦର ସ୍ତ୍ରୀଲିଙ୍ଗ ରୂପ ପାଇଁ ତା ପ୍ରତ୍ୟୟ ବସାଯାଇଥାଏ, ବସାଇଲେ ଆମେ ତାକୁ ସ୍ତ୍ରୀଲିଙ୍ଗ କରିପାରିବା। ଆଚ୍ଛା ତର ତମ ଓ ଇଷ୍ଟ କ'ଣ ନା ଏ ଯେଉଁ ପ୍ରତ୍ୟୟାନ୍ତ ତଥିତ ପଦର, ତଥିତ ହେଲା କ'ଣ ନା ଶବ୍ଦରେ ମୂଳ ଶବ୍ଦରେ ଯେତେବେଳେ ଆମେ ପ୍ରତ୍ୟୟ ଯୋଗ କରିଥାଉ ତାର ଯେଉଁ ରୂପ ବାହାରେ ତାକୁ ଆମେ ତଦ୍ହିତ ତଦ୍ହିତ କରିଥାଉ ହେଲା, ସେଇଟା ହେଲା ତଦ୍ହିତ ପଦ। ତେଣୁ ସେଥିରେ କ'ଣ ହେଲା ନା ତର ଯୋଗ କରିବା, ତର କହିଲେ ମାନେ ଦୁଇଟି ମଧ୍ୟରେ ଯେତେବେଳେ ଆମେ କମ୍ପେୟାର କରିଥାଉ ତୁଳନା କରିଥାଉ ସେତେବେଳେ ତର ବ୍ୟବହାର କରିଥାଉ, କୌଣସି ବ୍ୟକ୍ତି ଭିତରେ ହଉ ବସ୍ତୁ ମଧ୍ୟରେ ଦୁଇଟି ବସ୍ତୁ ମଧ୍ୟରେ ହଉ ଦୁଇଟି ବ୍ୟକ୍ତି ମଧ୍ୟରେ ହଉ। ତମ କହିଲେ କ'ଣ ନା ଅନେକରୁ ଯେତେବେଳେ ଆମେ ଗୋଟିଏକୁ ବାଛିଥାଉ ବା ଶ୍ରେଷ୍ଠତମ ମଣିଥାଉ ସେତେବେଳେ ଆମେ କହିଥାଉ ବୃହତ୍ତମ କ୍ଷୁଦ୍ରତମ ହେଲା ଶ୍ରେଷ୍ଠତମ ଏମିତି ବି କହିଥାଉ, ତେଣୁ ଇଏ ତମ ମଧ୍ୟ ସେଇ ଜାଗାରେ ପ୍ରୟୋଗ ହୋଇଥାଏ। ଏବଂ ଇଷ୍ଟ ମଧ୍ୟ କ'ଣ ନା ଇଷ୍ଟରୁ ଗରିଷ୍ଠ ହେଲା ଲକ୍ଷିଷ୍ଠ ଏ ଇଷ୍ଟ ପଦ ଯୋଗ ହେଇକିରି ତଦିତ ପଦ ହେଇଥାଏ, ତେଣୁ ଏଇ ଯେଉଁ ପଦ ଗୁଡ଼ିକ ମୁଁ କହିଲି ଗୁରୁତର ବା ଗୁରୁତମ ବା ଲକ୍ଷିଷ୍ଠ ଗରିଷ୍ଠ ଏଇ ଯେଉଁ ଶବ୍ଦ ମୁଁ ପଦ ଗୁଡ଼ିକ କହିଲି ଏଇଭଳି ପଦରେ ଆମେ କ'ଣ କରିଥାଉ ନା ତା ପ୍ରତ୍ୟୟ ଯୋଗ କଲେ ତାହାର ସ୍ତ୍ରୀ ପ୍ରତ୍ୟୟ ସ୍ତ୍ରୀଲିଙ୍ଗ ରୂପ ବାହାରିଥାଏ ହେଲା। ଆମେ ଯେଉଁ ଏକ୍ଜାମ୍ପଲ ଦେଖ ପ୍ରଥମେ ତର ପ୍ରତ୍ୟୟ ଯୋଗ କରିବା ଗୁରୁ, ଗୁରୁରେ ତର ଯୋଗ ହେବାରୁ ହେଲା କ'ଣ ନା ଗୁରୁତର ହେଲା, ସେଥିରେ ତା ପ୍ରତ୍ୟୟ ଯେତେବେଳେ ଆମେ ଯୋଗ କଲେ ତାପରେ କ'ଣ ଅବଶେଷ ଆସେ ନା ଆ, ତେଣୁ ଯେତେବେଳେ ଆ ବସିଲା ରରେ ଅଛି ଦିଟାକୁ ମିଶିକିରି କ'ଣ ହେଇଗଲା ନା ଆ ଆସିବ, ତେଣୁ ଏଠି କ'ଣ ହେଲା ନା ନା ତାର ସ୍ତ୍ରୀଲିଙ୍ଗ ରୂପ ହେଲା ଗୁରୁତରା। ସେଇଭଳି ପ୍ରିୟତର ସେଇ ତର ପ୍ରତ୍ୟୟ ଯୋଗ ହେଇଛି, ପ୍ରିୟତର କେମିତି ନା ପ୍ରିୟ ତର ସମାନ ହେଲା ପ୍ରିୟତର ତାର ସ୍ତ୍ରୀଲିଙ୍ଗ ରୂପ ହେଲା ପ୍ରିୟତରା, ତେବେ ତା ପ୍ରତ୍ୟୟ ଯୋଗ ହେଇକିରି ହେଲା ପ୍ରିୟତର ଯୁକ୍ତଟା ସମାନ ହେଲା ପ୍ରିୟତରା। ସେଭଳି ଲଘୁତର ଲଘୁ ଯୁକ୍ତତର ସମାନ ହେଲା ଲଘୁତର ଏବଂ ସେଥିରେ ତା ପ୍ରତ୍ୟୟ ଯୋଗ କଲେ ହେଲା ଲଘୁତରା। ସେଇଭଳି ଆମେ ତମ ପ୍ରତ୍ୟୟ ପାଖକୁ ଯିବା ହେଲା, ତମ ପ୍ରତ୍ୟୟରେ କ'ଣ ହେଲା ନା ଗୁରୁ ଯୁକ୍ତ ତମ ଗୁରୁତମ, ବୁଝିହେଲା ଗୁରୁ ଯୁକ୍ତ ତମ ପ୍ରତ୍ୟୟ ଯୋଗ କରିଦେଲେ ହେଲା ଗୁରୁତମ ଏବଂ ସେଥିରେ ଯେତେବେଳେ ଆମେ ତା ପ୍ରତ୍ୟୟ ଯୋଗ କଲେ କ'ଣ ହେଲା ନା ଗୁରୁତମା, ଦୀର୍ଘତମ ଦୀର୍ଘତମା, ବୁଝିହେଲା ଦୀର୍ଘ ଯୁକ୍ତ ତମ ସମାନ ହେଲା ଦୀର୍ଘତମ, ସେଥିରେ ସ୍ତ୍ରୀ ପ୍ରତ୍ୟୟ ତା ପ୍ରତ୍ୟୟ ଯୋଗ କରିଦେଲେ ହେଇଗଲା ଦୀର୍ଘତମା। ସେଭଳି କ୍ଷୁଦ୍ରତର ବା କ୍ଷୁଦ୍ରତମ କ୍ଷୁଦ୍ରରେ ମଧ୍ୟ
ତର ପ୍ରତ୍ୟୟ ଯୋଗ କରିପାରିବା ତମ ପ୍ରତ୍ୟୟ ଯୋଗ କରିପାରିବା ତେଣୁ କ୍ଷୁଦ୍ରତମ ପ୍ରତ୍ୟୟ ଯୋଗ କଲେ ହେଲା କ୍ଷୁଦ୍ରତମ ତାର ଅଟା ପ୍ରତ୍ୟୟ ଯୋଗ କରିଦେଲେ ହେଲା କ୍ଷୁଦ୍ରତମ ଯୁକ୍ତ ଟାପ ସମାନ ହେଲା କ୍ଷୁଦ୍ରତମ ସେହିଭଳି ଯୁବତମ ହେଲା ଯୁବତମରେ କଣ ହେଲା ଯୁବତମ ଯୁବତମରେ କଣ ହେଲା ନା ସେମିତି ତା ପ୍ରତ୍ୟୟ ଯୋଗ କରିଦେଲେ ହେଲା ଯୁବତମା ବୁଝିହେଲା ପିଲାମାନେ ଦେଖ মনে কর লঘিষ্ঠ ইষ্ট প্রত্যয় আমি যোগ করি লঘুযুক্ত ইষ্ট সমান হল লঘিষ্ঠ লঘুযুক্ত ইষ্ট সমান হল লঘিষ্ঠ এবং সেতিরে যেত টাক প্রত্যয় যোগ করে দেওয়া কোন হয়ে যাব না লঘিষ্ঠা বুঝলে সেইভাবে গুরুযুক্ত ইষ্ট সমান হল কোন না গরিষ্ঠ তেণু গরিষ্ঠরে যেত টাক প্রত্যয় যোগ করা হয়ে যাব গরিষ্ঠা ଏହିଭଳି ତର ତମ ଓ ଇଷ୍ଟ ପ୍ରତ୍ୟୟ ଯୋଗ କରି ଆମେ କ'ଣ କଲେ ନା ଯୋଗ ହେଇଥିବା ପଦମାନଙ୍କରେ ତଥିତ ପଦମାନଙ୍କରେ ଟା ପ୍ରତ୍ୟୟ ଯୋଗ କରି ଆମେ ସ୍ତ୍ରୀ ପ୍ରତ୍ୟୟ ରୂପ ବାହାର କଲେ ସ୍ତ୍ରୀଲିଙ୍ଗ କଲେ ଆମେ ଦେଖିବା ବର୍ତ୍ତମାନ ତିନି ନମ୍ବର ପଏଣ୍ଟରେ ସେଇ ଟା ପ୍ରତ୍ୟୟର ତିନି ନମ୍ବର ପଏଣ୍ଟ ଦେଖିବା ଯେ କୃତନ୍ତ ପଦର ତ ସାନଚ ତବ୍ୟ ଓ ଅନ୍ୟ ପ୍ରତ୍ୟାନ୍ତ ପଦରେ ତା ପ୍ରତ୍ୟୟ ଯୋଗ ପ୍ରୟୋଗ କରି ସ୍ତ୍ରୀଲିଙ୍ଗ ରୂପ କେମିତି ଆମେ କରିଥିଲୁ ହେଲା କ'ଣ ହେଲା ନା କୃତନ୍ତ ପଦର କୃତନ୍ତ ପଦ କ'ଣ ନା କୃତ ପ୍ରତ୍ୟୟ ଯେଉଁ ପଦର ଶେଷରେ ଥାଏ ତାକୁ କୃତନ୍ତ କହନ୍ତି ହେଲା କୃତ ପ୍ରତ୍ୟୟ ଯେଉଁ ପଦର ଶେଷରେ ଥାଏ ତାକୁ କୃତନ୍ତ କହନ୍ତି ତାର କୃତ ପ୍ରତ୍ୟୟ ଅନେକ ଗୁଡ଼ିଏ ପିଲା ଅଛି ଆମେ ଯେତେବେଳେ ପଢ଼ିବା ଆମର ପ୍ରକୃତି ପ୍ରତ୍ୟୟ ପଢ଼ିବା ସେତେବେଳେ ଜାଣିବା ବୁଝିଗଲା ତେଣୁ ବର୍ତ୍ତମାନ ଜଷ୍ଟ ଟିକେ ଦେଖିନିଅ ଯେ ସେଇ କୃତନ୍ତ ପଦର କୃତ ପ୍ରତ୍ୟୟ ଆମ ପାଖରେ ଚାରିଟି ପ୍ରତ୍ୟୟ ଅଛି ଦିଆଯାଇଛି ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ ହେଇପାରିବ କ'ଣ ହେଲା ନା ତ ସାନଚ ତବ୍ୟ ଆଉ ଅନ୍ୟ ଏଇ କୃତ ପ୍ରତ୍ୟୟ ଚାରିଟି ଲାଗି ଆମର କ'ଣ ହେବ ନା ଯେଉଁ ପଦଟି ଗଠନ ହେଇଥିବ ସେଥିରେ ଆମେ ଟାପ୍ ପ୍ରତ୍ୟୟ ଯୋଗ କରି ଆମେ ସ୍ତ୍ରୀଲିଙ୍ଗକୁ ପରିବର୍ତ୍ତନ କରିପାରିବା ଆଚ୍ଛା ଦେଖ ଏକ୍ସାମ୍ପଲ୍ ଗୋଟେ ଦେଉଛି ଦେଖ ତମେ ଗମ୍ ଯୁକ୍ତ ତ କ'ଣ ହେବ ନା ତରୁ ଅବଶିଷ୍ଟ କ'ଣ ରହେ ନା ତ କେବଳ ରହେ ହେଲା କ'ଣ ରହେ ନା ତ ତରୁ କେବଳ ତ ରହେ ତ ଯେତେବେଳେ ରହେ ତା ରୂପ ବାହାରେ କ'ଣ ନା ଗତ ଗମ୍ ଯୁକ୍ତ ତ ସମାନ ହେଲା ଗତ ସେଥିରେ ଆମେ ଯେତେବେଳେ ଟାପ୍ ପ୍ରତ୍ୟୟ ଯୋଗ କରିବା ସ୍ତ୍ରୀଲିଙ୍ଗ କରିବା ପାଇଁ ବା ସ୍ତ୍ରୀ ପ୍ରତ୍ୟୟ କରିବା ପାଇଁ ତାହେଲେ କ'ଣ ହେଲା ସ୍ତ୍ରୀଲିଙ୍ଗ କରିବା ପାଇଁ କ'ଣ ହେଲା ଗତ ଯୁକ୍ତ ଟାପ୍ ତାପରେ ଅବଶେଷ କ'ଣ ରହେ ଆ ତେଣୁ ତରେ ଥିବା ଅ ଆଉ ଏ ଆ ମିଶିକିରି କ'ଣ ରହିବ ନା ଆ ତେଣୁ ହେଇଗଲା ଗତ ତାପରେ ହେଲା ସେଇଭଳି ଦେଖ ବୁଝିହେଲା ନା ଗମରେ ତ ପ୍ରତ୍ୟୟ ଯୋଗ କଲେ ରୂପଟା ଆସିବ ତାର ଗତ ଏବଂ ଟା ପ୍ରତ୍ୟୟ ଯୋଗ କଲା ପରେ ସ୍ତ୍ରୀଲିଙ୍ଗ ରୂପ ହେଇଗଲା ଗତା ସେଭଳିଆ ଦୃଷ୍ଟର କ'ଣ ହେଲା ନା ଦୃଷ୍ଟା ଦତ୍ତର ଦା ଯୁକ୍ତ ହେଲା ଦତ୍ତ ତାପରେ ସେଥିରେ ଟା ପ୍ରତ୍ୟୟ ଯୋଗ କଲେ ହେଲା ଦତ୍ତା ଫନରେ ତ କତକ୍ତ ହେଲା ଫନ ଯୁକ୍ତ ପ୍ରତ୍ୟୟ ଯୋଗ କଲେ ହେଲା ଗତ ସେଥିରେ ତା ପ୍ରତ୍ୟୟ ଯେତେବେଳେ ଯୋଗ କରୁଛେ ହେଇଯାଉଛି ତାର ସ୍ତ୍ରୀଲିଙ୍ଗ ରୂପ ହେଲା ହତା ବୁଝିହେଲା ସେହିଭଳି ଆମେ ତ ପ୍ରତ୍ୟୟ ପାଇଗଲା ଏବେ ଦେଖିବା ସାନଚ ପ୍ରତ୍ୟୟ ସାନଚରୁ କ'ଣ ରହେ ଅବଶେଷ କ'ଣ ରହେ ତରୁ ସିନା ତ ରହୁଥିଲା ସାନଚରୁ କ'ଣ ରହେ ଯେତେବେଳେ ପ୍ରକୃତି ପ୍ରତ୍ୟୟ ପଢ଼ିବ ସେତେବେଳେ ଟିକେ ଜାଣିପାରିବ ସାନଚ ପ୍ରତ୍ୟୟରୁ ଅବଶେଷ ଆସେ ଆନ ମାନ ଇନ ସାନଚରୁ କ'ଣ ଆସିବ ଆନ ମାନ ଇନ ଏଇ ଗୁଡ଼ିକ ଲାଗିକିରି କ'ଣ ହେଇଥାଏ ନା ଶବ୍ଦ ଗୁଡ଼ିକ ଗଢ଼ା ହେଇଥାଏ ତାହେଲେ ଦେଖ ସାନଚ ପ୍ରତ୍ୟୟ କେଉଁଠି ନା ମୁଖ୍ୟତଃ ଆମର ଧାତୁମାନଙ୍କରେ ଯେଉଁ ଆତ୍ମନେପଦୀ ଧାତୁ ରହିଲା ସେ ଧାତୁମାନଙ୍କରେ ସବୁ ସାନଚ ପ୍ରତ୍ୟୟ ଲାଗିଥାଏ ଦେଖ ବହି ଖେଳିକି ଦେଖିବ ସେ ଯୁକ୍ତ ସାନଚ ସେମାନେ ସେବା କରିବା ଏବଂ ସାନଚ ପ୍ରତ୍ୟୟ ଯୋଗ ହେଲା ସାନଚରୁ କ'ଣ ଆସିଲା ନା ସେବ ମାନ ହେଲା ଦେଖ ଏଠି ମାନ ଅଛି ମାନ ଆସିବ ଆନ ଆସିବ ମାନ ଆସିବ ଇନ ଆସିବ ବୁଝିପାରିବ
तेरे देखो कौन है ये लास रेव जितना साना चला सिखो मानो सत्रे एटा पुलिंग रूपा तेरा स्त्रीलिंग रूपा कौन रहा पाए टप करते जो कले कौन है ला ना सिखो मानो जितना टप समान है ला सिखो मानना सही बोली कौन है ला सी है ला कौन है ला ना सी सी माने सौ लोग करियो तेरे सी जितना साना कौन है ला ना स्वयं नो है ला कौन है ला अन्न आशिलाइटी स्वयं नो तापरे तापर तो जो कला परे स्त्रीलिंग रूप है ला स्वयं ना है ला से बोले वर्तमान नो वर्तमाना बुझे ला ऐसा रखो सानस प्रत्यय सॉरी ला देखी बा तब्य प्रत्यय तब्य रूप कौन रही बा ना तब्य सिद्ध सॉल को रही बा है ला तब्य थी बा नले तब्य तोर हमें संधि विषय दर पढ़ी चाहिए जब वाले तोर भी हमें टॉक और दे था वो है ना ये तोर है बनो वाले टॉप भी रहे किंतु टॉप भी रहे ही बस ऐसे देखो जब ते कोटक तोर हो तोर हो दिला सामान चुरो आमा माना इन्हर रहे ला जब ते टॉप भी सीधे सड़क पर रहे देखो यार कौन है ना पट्टी टॉप भी है ना पॉट जुटता टॉप भी समान है ना पट्टी टॉप भी सत्रे टाप जोगो कर दले ये लाख कौन पढ़ी तब्या एक द्रुष के देख द्रुष हो जुकता तब्या समान है लाख कौन द्रष्ट तब्या मुकोट थे ली तब्या ना वाले तब्या ऐसी बात तौर भी टॉप पर परिवा है ना तो कौन लाख द्रुष हो जुकता तब्या समान है लाख द्रष्ट तब्या ताको स्त्री रूप करिवा पाई है ला स्त्रीलिंग रूप करिवा पाई है ला टाप प्रत्यय जोग करिवा टाप टाप रूप अवश्य सकुन है इसला आ तो कौन लाख ना द्रष्ट तब्या सही बोले पढ़ी तक पॉट जुट तक तब्य हल्ला पढ़ी तब्य है बंगा टक प्रत्यय जो करे हल्ला कौन पढ़ी तब्य दाज जुट तब्य हल्ला दाज तब्य टक प्रत्यय जो करे हल्ला त्रिलिंग और उपाधि हल्ला दाज तब्य बुझे हल्ला तब्य प्रत्यय सही हल्ला ये बे अन्य प्रत्यय को ऐसा अन्य अन्य प्रत्यय रे कौन रहे अवश्य सा ना अन्य सिद्ध सोगत थी वा अन्य थी वा न हले नौतो विधि नियम को आश्रय करी किटा अण भी थाई पारे हला तेनु देखो कोन हला अन्य प्रत्यय जो करिला पठ युक्त अन्य समान हला पठनीय वर्तमान शुद्ध रूपटे आसला पठनीय पुल्लिंग रूपटे सेतिरे टाप प्रत्यय जत बळे जोग कले ताप रो अवशेष रहइबो आ तेनु कोन हला ना पठनीय श्रवणीय श्रवणीय हला कोन हला ना दानिया तापरे ताप प्रत्यय जो कर लेला दानिया बुझला ये हला हमरो अन्य प्रत्यय रो जोग करी हम जों के ताको स्त्रीलिंग रो परे परिवर्तन करू छे ये को प्रत्यय हला ना कृत प्रत्यय धातु मान करे लागी जो पुल्लिंग रूप ने हे था सेतरे ताप प्रत्यय जो कर पत्या हमें को करू तारे तापर एबे आमे देखिबा देखो पिले माने अपन 4 नंबर पॉइंट को आसो 4 नंबर पॉइंट रे कहला घोडा दि शब्द ओ बहुसरांत पदरु ताप प्रत्यय लागिले ता मध्य स्त्रीलिंग रूप होइथे कोनाला घोडा दि शब्द ओ बहुसरांत पदरु ताप प्रत्यय लागि स्त्रीलिंग रूप मध्य होइथे देखो घोडा कहले कोन निज अंगवाचक अंगवाचक पद जोटा देख शुक्रण देख लुक्रण जुत टाप कौन रहा अवशेष आ तार स्त्रीलिंग रूप है शुक्रणा सकेश जुत टाप सकेशा सुनख जुत टाप है सुनखा चारुशिख जुत टाप है चारुशिखा अकेश जुत टाप अकेशा से भाया अवशिष्ट ना आगे तेणु एटी गोटे नुआ कथा कहूँ ज
जदि आमे टा प्रत्यय करिबा जो ककारान्त शब्दर ककारान्त शब्दर जदि स्त्रीलिंग रे परिवर्तन करिबा पई बा स्त्री प्रत्यय जोडिबा पई जदि टा प्रत्यय करिबा ताहले कोन हबो ना ककार पूर्व स्वर वर्ण जो ककार थियो ककार पूर्व स्वर वर्ण कहले एटी गोटे शिक्षक देखिनि एटी कारक कारक एटी कोटा शेषर अछि तार पूर्व स्वर वर्ण कोन हबो ना ओ र रे थिबा ओ अर्थात जदि कहिबो तार टिके त खेले कि देखिनियो कोन हला ना क ओ युक्त आ युक्त र युक्त अ युक्त क युक्त अ एटा होची कोन ना कारक तेनु कोन कहिला ना क र पूर्ववर्ती जो स्वर अ रहिला से अ कार र बसै बन्न बुझेला एतर बुझि पालो तेनु आमे कोन कले ना कारक कारक र क र पूर्ववर्ती स्वर के रहला ना र रे थिबा ओ तेनु सेई र अ रही रसैकार तेनु रसैकार हमर कोन हला ना कारिका हला बुझियाला एई अ कार रही रसैकार तेनु रसैकार कर देले हमर कोन हला ना कारिका आसी गला बुझियो ठीक सेई बोली शिक्षक र शिक्षिका बालक र बालिका दर्शक र दर्शिका हला बालक जुतटा को बालिका बुझ पालो हला तेनो तापर देखो मामक से बेला मामक रो कोन हला मामक जुतटा पाला मामिका अध्यापक जुतटा को समान हला अध्यापिका पाचक जुतटा को समान हला पाचिका एटा में टा प्रत्यय करके देखि छे ना बुझल किंतु सबुआडे तमे कर्तव्य छै ना कोन करबो ना ककार पूर्ववर्ती स्वर वर्णर कोन करबो ना रसैकार करबो रसैकार कले जाइकिरि मामक मामिका हो कारक कारिका हो किंतु से कहूछि करबो जे किंतु नर्तक शब्दर बुझेला जदि शब्दटा नर्तक थाए ताहाले तार आउ तमे कोन कर परिबो नि ना ककार र जो क जो ककार अछि तार रसैकार करि परिबो नाही तार कोन है जो नर्तक की हो बुझेला छह नंबर पॉइंट को आसु छह नंबर देला ता प्रत्ययंत पदर दुईटी भिन्न रूप भिन्न अर्थ मध्य प्रकाश पाए ता प्रत्यय हले मध्य दुईटी पद कोन कथा ना दुईटी भिन्न पद गठित हुए एवं दुईटी भिन्न अर्थ मध्य प्रकाश करता केमे देखिबा कोठी ता प्रत्यय देख कोन कहला ना तारक तारक हला गोटे शब्द तारे कौन कले ना तारका जदि टा प्रत्यय करवा तारक युक्त टाप समान है कौन ना तारका बा जहाँ कहे नक्षत्र साधारण किंतु जो ऊपर सूत्र को आम नवा तो कौन हम ना ककार पूर्ववर्ती ह्रस स्वर कौन हम जो अकार अच्छी तार रोसईकार करवा रोसईकार कले कौन है ना तारिका तार अर्थ मध्य रक्षाकारिणी हो बुझिपार एटी तारकर दीटा स्त्रीलिंग रूप बाहला गोटे है तारका जार अर्थ हूँ नक्षत्र तारिका जार अर्थ हूँ रक्षाकारिणी जे विपद रक्षा से भाया बर्णक बर्णक कौन है बर्णक युक्त टाप समान है कौन बर्णका है बर्णक युक्त टाप है बर्णका बर्णका कहले उत्तरीय उत्तरीय कहले कांधे जो टावेल सब पकई था एककालिके हवा कथा नुहे जमी दुईटी वस्त्र व्यवहार करा कथा उपर जो पकड़ सीटा हूँ उत्तरीय कि ब्राह्मण मैंने जो पैदा व्यवहार करता उत्तरीय था बर्णिका उपर सूत्र अनुसार कौन है पूर्व ह्रस अकार कौन हम ना ह्रस ई हम तेणु जो ह्रस ई करदे बर्णक युक्त ताप समान कौन बर्णिका बुझेला
ଖାଇବତକ ଏବଂ ପ୍ରତିକା ହେଲା ବଳିତା ଦୀପରେ ଯେଉଁ ବଳିତା ପକେଇ ଥାଉ ସେଇଟା ହିଁ ହେଉଛି ଦୀପରେ ଘିଅ ତେଲ ଦେଇକି ଚାଳି ଦେଉ ସନ୍ଧ୍ୟାବେଳେ ସେଇଟା ହେଉଛି କ'ଣ ବଳିତା ଆଚ୍ଛା ଏଠି ସୂତକର ମଧ୍ୟ କ'ଣ ହେଲା ଦୁଇଟି ଅର୍ଥ ବାହାରୁଛି ହେଲା ଦୁଇଟି ଶବ୍ଦ ମଧ୍ୟ ଗଠନ କରାଯାଇପାରୁଛି କ'ଣ ହେଲା ସାଧାରଣ ମନ୍ତରେ ସୂତକ ଯୁକ୍ତଟାପ ହେଲା ସୂତକା ହେଲା ସୂତକ ଯୁକ୍ତଟାପ ହେଲା ସୂତକା ଏବଂ ଉପର ସୂତ୍ର ଅନୁସାରେ ଏଠି କ'ଣ ହେଲା ନା କ ପୂର୍ବ ଅର କ'ଣ ହବ ରୋଷେଇ ହବ ରୋଷେଇ ହେଲେ ତା ମଧ୍ୟ ସୂତିକା ହେଲା ଗୋଟେ ହେଲା ସୂତକ ଗୋଟେ ତାର ସ୍ତ୍ରୀଲିଙ୍ଗ ହେଲା ସୂତକା ସୂତିକା ହେଲା ମାନେ ସୂତିକା କହିଲେ ଆମର ଯୋଉ ପ୍ରସୂତି ନାରୀ ଯେଉଁମାନେ ସଦ୍ୟ ପ୍ରସବ କରିଥାନ୍ତି ସେମାନଙ୍କୁ ସୂତିକା ବୋଲିକିରି କହିଥାନ୍ତି ବା ସୂତକା ବୋଲି ମଧ୍ୟ କହିଥାନ୍ତି ସେଭଳି ବୃନ୍ଦାରକ ଅକାରର ପୂର୍ବବର୍ତ୍ତୀ ଅକାରର ଯଦି ଆମେ ରୋଷେଇ କରିବା ପୂର୍ବ ସୂତ୍ର ଅନୁସାରେ ଏହି ସୂତ୍ର ଅନୁସାରେ ତାହେଲେ ବୃନ୍ଦାରିକା ହେଲା ଯଦି ସାଧାରଣରେ ନେବା ତାହେଲେ ବୃନ୍ଦାରକ ହେଲା ଗୋଟେ ହେଲା ବୃନ୍ଦାରକର ବୃନ୍ଦାରକର ସ୍ତ୍ରୀଲିଙ୍ଗ ହେଲା ବୃନ୍ଦାରକା ଆଉ ଗୋଟେ ହେଲା ବୃନ୍ଦାରିକା ପିଲାମାନେ ଇଏ ସବୁ ଯାହା ଆମେ ଲେଖିଲେ ଇଏ ସବୁ ପରୀକ୍ଷା ଉପଯୋଗୀ କିନ୍ତୁ ବେଳେବେଳେ ସେ ବର୍ଣ୍ଣଙ୍କର ସ୍ତ୍ରୀଲିଙ୍ଗ ରୂପାଣୀ ଲେଖ ତ କହିଦେଇକିରି ବା ସ୍ତ୍ରୀଲିଙ୍ଗ ରୂପାଙ୍କିନ ଏ କଥା ପଚାରି ଦେଇଥାଏ ନହେଲେ ସ୍ତୋତ୍ରକାହିଣୀ ଲେଖିଦେଇଥିବ ତାର ଏକ ପଦରେ ପ୍ରକାଶକର କହିକିରି ଏଠି ଛାଡ଼ି ଦେଇଥିବ ତେଣୁ ଆମକୁ ସେଠି ବର୍ଣ୍ଣିକା ମଧ୍ୟ ଲେଖିବା ପାଇଁ ପଡ଼ିବ ବା ବର୍ତ୍ତକର ସ୍ତ୍ରୀଲିଙ୍ଗ ରୂପାଣୀ ଲେଖତ ହେଲା ବା ବର୍ତ୍ତକ୍ୟ ସ୍ତ୍ରୀଲିଙ୍ଗ ରୂପମ କିମ୍ ହେଲା ପିଲାମାନେ ଆଜି ଦ୍ୱିତୀୟ ପାଠ ଏଇଠି ଥାଉ ଆମେ ପୁଣି ପରବର୍ତ୍ତୀ କ୍ଲାସ୍ରେ ଆଉ ଗୋଟେ ପାଠରେ ଏ ସମ୍ପୂର୍ଣ୍ଣ ସ୍ତ୍ରୀ ପ୍ରତ୍ୟୟକୁ ଶେଷ କରିବା ରହୁଛି।